ବାପା ମା ଯାଇଛନ୍ତି, ଘଟଣା ହେଲା ବୋଲି ବାପା ଥରେ ଯାଇଥିଲେ ଆୟୁର୍ବେଦିକ ଡକ୍ଟର, ସେଠି କ'ଣ ବାବା କ'ଣ ଅଛନ୍ତି ନ ବାନ୍ଧିକିରି ଦେଉଛନ୍ତି। ସେଇ ବାଂଲାଦେଶର ଲୋକମାନେ ଆମର ବାପା ମାଆଙ୍କୁ ସବୁ ଟାଣା ଉଟରା କରିକିରି ମାରିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ସେଠୁ ଆମର ବାଂଲାଦେଶର ପୋଲିସ ଆସିକିରି ବାପା ମାଆଙ୍କୁ ସୁରକ୍ଷିତରେ ନେଇକି କ'ଣ କହୁଛନ୍ତି ରଖିଛନ୍ତି ବୋଲି। ତାପରେ ଆମେ ଚେଷ୍ଟା କରୁଛୁ କେମିତି ବାପା ମାଆଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ଆଉ। ନା ନା ହେଇନି, ନା ଆମେ ଖବର ପାଇଲେ ସେଠୁ ଜଣେ ଡ୍ରାଇଭର ଫୋନ ମାରିଦେଲେ ଅନ୍ୟ ନମ୍ବରରୁ, ଆମେ କରିପାରୁନେ ପୁରା ଯୋଗାଯୋଗ। ଆମେ ଆସିଛେ ପ୍ରତାପ ନନାଙ୍କ କତିକି ଆସିଛେ ତାଙ୍କୁ ଧରିକି ବାପା ମାଆଙ୍କୁ କେମିତି ଉଦ୍ଧାର କରିବା ପାଇଁ। ଆମ ଗାଁରୁ ଯାଇଛନ୍ତି ହଁ 20 ଜଣ ଖଣ୍ଡେ ଯାଇଛନ୍ତି ବୋଲରରେ, 9ଟା ଖଣ୍ଡେ ଟାଇମ୍ରେ ଯାଇଛନ୍ତି। ଆଜ୍ଞା ହେଇଛି ବୋଲି କହୁଛନ୍ତି ଯେ ସେ ଟାଣା ଉଟରା କରିକି ଯେ ମାରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ଆମେ ହିନ୍ଦୁ ଲୋକ, ଆମେ ମାରିବେ ଆମକୁ? ଆଜ୍ଞା ନା ନା, କେବଳ ଡ୍ରାଇଭର ନମ୍ବରର ଆମେ ଖାଲି କଥା ହେଇଥିଲୁ ଯେ ସେମାନେ କହୁଛନ୍ତି ଆମକୁ ଏଠି ରଖିଛନ୍ତି, ଖାଇନାହାନ୍ତି, ଅଖିଆ ଅପିଆ ରହିଛନ୍ତି, ତାଙ୍କର ପ୍ରେସର ରୋଗ ଅଛି, ପ୍ରେସର ବି ବାହାରିପାରେ। ଆମେ ଚାହୁଁଛେ ପ୍ରଶାସନ ଆମକୁ ଟିକେ ହେଲ୍ପ କଲେ ଆମେ ବାପା ମାଆଙ୍କୁ କେମିତି ଆଣିବା ପାଇଁ। ରାଜୀବ କୁମାର ମୁଦୁଲି, ରାଜୀବ କୁମାର ମୁଦୁଲି। ମା ଯାଇଥିଲେ ଆଗ ଥର ଯାଇଥିଲେ ମାସେ ତଳର ମେଡ଼ିସିନ ଆଣିବା ପାଇଁ, ସେଇଠି ଖଡ଼ିକା ଆମର କଲିକତା ପାଖର। ଆଉ ଏବେ ଆଜି ଯେଉଁ ଯାଇଥିଲେ ଯିବା ଫଳର ସେମାନେ ଅଟକିକି ବେଙ୍ଗଲ ଲୋକ ଅଟକି ତାଙ୍କୁ ଟଣା ଉଟରା କରୁଛନ୍ତି। ପୋଲିସ ଯାଇକି ତାଙ୍କୁ ମାନେ ଆମେ ହିନ୍ଦୁ ଲୋକ ତାଙ୍କୁ ଆମେ ମାରିବା, ଆମ ଲୋକକୁ ସେମାନେ ମାରିଛନ୍ତି ଆମେ ତାଙ୍କୁ ମାରିବା। ସେଠି ସେମାନେ କହୁଛନ୍ତି ଏଇ ମା ଯେ ଫୋନ କଲେ ଅନ୍ୟ ନମ୍ବରରୁ ଗୋଟେ ଫୋନ କଲେ, ଛୁଆ ମୁଁ ଏଇଠି ଖାଇନାହିଁ ଦିନ ସାରା, ଆମକୁ ପିଟାପିଟି ପେଲା ଠେଲା କରୁଥିଲେ, ପୋଲିସ ଯାଇକି ନେଇ ଆସିକି ଆମକୁ ସୁରକ୍ଷିତ ରଖିଛନ୍ତି। ଥାନା ଭିତରେ ଝରକା କବାଟ ମେଲା ରହିଲା ବେଳକୁ ହାତ ଟାଣୁଛନ୍ତି, ଢେଲା ଫିଙ୍ଗି ଦେଉଛନ୍ତି, ଏଭଳିଆ କରୁଛନ୍ତି, ଆଉ ଆମକୁ ସକାଳ ପରେ ଖାଇତେ ଦେଇନାହାନ୍ତି। ଆମେ ଆସିଛୁ ନନାଙ୍କ ପାଖକୁ, ଆମକୁ ଟିକେ ସାହାଯ୍ୟ କଲେ ଆମେ ବାପା ମାଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ।